ସମ୍ପର୍କରେ ଅଲରେଡ଼ି ସଭାପତି ବୋର୍ଡ଼ କ୍ଲିୟର କରିଛନ୍ତି ସେଟ୍ ବି ରେ ଯେଉଁ ସମସ୍ୟା ଥିଲା କିଛି ମୁଦ୍ରଣ ଜନିତ ତ୍ରୁଟି ଥିଲା ସେଥିପାଇଁ ପିଲାମାନେ ବ୍ୟସ୍ତ ହେବାର ଦରକାର ନାହିଁ ଆଉ ଯେଉଁ ରିଏକ୍ଜାମ କଥା କୁହା ହେଉଥିଲା ତାହା ମଧ୍ୟ ବ୍ୟସ୍ତ ହେବାର ଦରକାର ନାହିଁ ଯେତେବେଳେ ଇଭାଲ୍ୟୁସନ୍ ହେବ ସେତେବେଳେ ପିଲାମାନଙ୍କ ସ୍ୱାର୍ଥ କଥାକୁ ଗୁରୁତ୍ୱ ଦିଆହେବ ଏବଂ ସ୍ୱାର୍ଥ ସମ୍ପର୍କରେ ଯାହା ବିଚାର କରିବା କଥା କରାଯିବ ଏବଂ ମାନ୍ୟବର ବିରୋଧର ବନ୍ଧୁମାନେ ଯେଉଁ କଥା କାଲି ବିଧାନସଭାରେ ଉଠାଇଥିଲେ ପ୍ରଶ୍ନପତ୍ର ଲିକ୍ ସେପରି ଘଟଣା କିଛି ନାହିଁ ଆରମ୍ଭରୁ ଶୃଙ୍ଖଳାର ସହିତ ପରୀକ୍ଷା ଚାଲିଛି ଏବଂ ଆଉ ଗୋଟାଏ ପେପର ଅଛି ଏବଂ ଆପଣ ନିଶ୍ଚିନ୍ତ ଭାବରେ ତାହା ଶୃଙ୍ଖଳାର ସହିତ ସେ ପରୀକ୍ଷା ସରିବ ତେଣୁ ସେପରି ଭାବରେ କିଛି ବ୍ୟସ୍ତ ହେବାର ଦରକାର ନାହିଁ ଅଭିଭାବକ ଛାତ୍ରଛାତ୍ରୀମାନେ ସ୍ଥିର ନିଶ୍ଚିନ୍ତରେ ନେକ୍ସଟ ପେପର ଯେଉଁ ଅଛି ସେ ତାଙ୍କର ପରୀକ୍ଷା ଦିଅନ୍ତୁ